ଆଜ୍ଞା ରହିଦନ୍ ରହିଦନ୍ ଆଜ୍ଞା ରହିଦନ୍ ରହିଦନ୍ ପାଖେ ନେଇ ଜନ୍ ରହ ନ ପକ ନେ ପକନ୍ ବେ ହଁ ହଁ ବ୍ୟାଗ୍ ପହଲେ ଓଲା ନିଚେ ରଖ ପହଲେ ନାଇଁ ହେ ତ ରହ ର ନା ଆଜ୍ଞା କିଛି କରବାର ନାଇଁ ଏଇଟା ଗାଁ ଏରିଆ ଏଇଟା ଏମାନେ କେନ୍ ପଲାବେ ଆରୁ କେତେ ଲୋକ ମାରବେ ର ସବୁ ପବ୍ଲିକ ଆଉଛନ୍ ହଁ ଆପ ସରେଣ୍ଡର କରନା ଉସକ ଡାଉନ କର ନାଇଁ ତ ମର ଯାଉଗେ ଆପ କେତେ ଲୋକ ମାରୁଗେ ପହଲେ ନିଜେ ରଖ ସରେଣ୍ଡର କରିଦେ ନିଜେ ରଖ ସରେଣ୍ଡର କରୁ ହଁ ହଁ ଇଦ ସାଇଡ୍ ମେ ଫେକ ନା ରହ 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 ହେନ ଥ ପାକେ ନିଆସ ରହ ପୋଲିସ ବାଲେ ଅଛନ୍ ସରେଣ୍ଡର କରିଦିଅ ନିଜେ ରଖ ନିଜେ ରଖ ହଁ ଉପର ଉପର ଘର ନିଜେ ରଖ ନିଜେ ରଖ ନିଜେ ରଖ ଆର୍ ପକେଟ ପକେଟା ଚେକ୍ କର ପହଲା ପକେଟ ଚେକ୍ କର ପକେଟ ଚେକ୍ କର ପକେଟ ଚେକ୍ କର ନାଇଁ ନାଇଁ ପହଲା ପକେଟ ମାଲ ଚେକ୍ କର ପକେଟ ଚେକ୍ କର ରହ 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 Down, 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 down.